ଆମେ ବର୍ତ୍ତମାନ ଦେଖୁଛୁ, ଆପଣମାନେ ବି ଦେଖୁଥିବେ, ଯେଉଁଭଳି ଭାବରେ ଲୋକ ଯାଉଛନ୍ତି ଚାଲିକିରି ରାସ୍ତାରେ ବି ମରୁଛନ୍ତି, ମହିଳା ଜଣେ ପିଲା ଜନ୍ମ କରି ଛାଡ଼ିଯାଉଛି। ଏ ଯେଉଁ ଅବସ୍ଥା କେନ୍ଦ୍ର ସରକାର କରିଛି ତମାମ ଭାରତବର୍ଷରେ ଲକଡାଉନ କରିକି ଯେଉଁ ଅକଥନୀୟ ଅତ୍ୟାଚାର, ତା ବିରୁଦ୍ଧରେ ଆମ ପାର୍ଟି ତରଫରୁ, ଆମର ପାର୍ଟି CPIM ତରଫରୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଆପଣ ଜାଣିଥିବେ ଆମର ବିଧାୟକ ନେତୃତ୍ୱରେ ପ୍ରାୟ 71,000 ମାସ୍କ ବାଣ୍ଟିଛୁ। 3 ମେଡ଼ିକାଲରେ 12,000 ମିଲ୍ ଯେଉଁ ଲୋକଙ୍କୁ ମାଗଣା ଦେଇଛୁ, ଏବଂ 11 ପଞ୍ଚାୟତରେ 8,000 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ। ଏବଂ ଗତକାଲିଠାରୁ ଆମେ ଏଠାରେ ଯେଉଁ ପ୍ରବାସୀ ଭାରତ ଲୋକମାନେ ଆସୁଛନ୍ତି, ବିଭିନ୍ନ ଶ୍ରମିକ ଝାଡ଼ଖଣ୍ଡ, ଓଡ଼ିଶା, ବିହାର, ବେଙ୍ଗଲ, ସେମାନଙ୍କର ଅବସ୍ଥା ଆମେ ଉପଲବ୍ଧି କରୁଛୁ, ଆପଣମାନେ ବି ଦେଖୁଥିବେ ଆଖିରେ। ତେଣୁ ଆମ ପାର୍ଟି ତରଫରୁ କାଲିଠାରୁ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଆମେ ଆଶା କରୁଛୁ 7 ଧରିକି ଏଇଠି ଆମେ ଏ କାର୍ଯ୍ୟକ୍ରମ ଚଲେଇବୁ, ଏବଂ ଲୋକମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ସାମାନ୍ୟତମ ଆମେ ଟିଫିନ୍ ଆକାରରେ ବ୍ୟବସ୍ଥା କରୁଛୁ। PIM ପକ୍ଷରୁ ଯେଉଁ ପ୍ରବାସୀ ଲୋକଙ୍କୁ ନେଇକି ଯେଉଁ ବସ୍ ଗୁଡ଼ିକ ଆସୁଛି ଏବଂ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଉଛି, CPIM ପକ୍ଷରୁ ଖାଦ୍ୟ, ପୁଡ଼ିଆ, ପାଣି ଏସବୁ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଯେହେତୁ ଯେଉଁ ଦୂର ପ୍ରବାସୀ ଯେଉଁମାନେ ଆସୁଛନ୍ତି ତାଙ୍କ ପାଖରେ ଖାଇବା ପିଇବା ପାଇଁ କିଛି ନାହିଁ, ଏପରି ଭାବରେ ସେମାନେ କୌଣସି ଦୋକାନ ବଜାର ବି ମଧ୍ୟ ଖୋଲା ନାହିଁ, ତେଣୁକରି ଯେଉଁ ଲୋକମାନେ ସମସ୍ତେ ଯାଉଛନ୍ତି ତାଙ୍କୁ ସେବା ମନୋଭାବକୁ ନେଇ CPIM ପକ୍ଷରୁ ଏ ସେବା ଯୋଗାଇ ଦିଆଯାଉଛି। ଏବଂ ଯେତେ ବି ବସ୍ ଆସୁଛି ଆପଣ ସେସବୁ ଦୃଶ୍ୟ ଦେଖିପାରୁଛନ୍ତି, ବସ୍ରେ ଯେଉଁମାନେ ପ୍ରବାସୀମାନେ ଅଛନ୍ତି ତାଙ୍କ ପାଖକୁ ଖାଦ୍ୟ ପୁଡ଼ିଆ ପାଣି ସବୁ ଯୋଗାଇ ଦିଆଯାଉଛି। କେବଳ ଯେ ବସ୍ ତା ନୁହେଁ, ଏହା ସହିତ ଯେତେ ଗୋଟେ ଟ୍ରକ୍ ମଧ୍ୟ ଆସୁଥିଲା, ଟ୍ରକ୍ ଉପରେ ଯେଉଁମାନେ ଆସୁଥିଲେ ଟ୍ରକ୍ ଉପରେ ମଧ୍ୟ ବସିକି କିଛି ଲୋକ ଯିବା ଆସିବା ଯିବାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ତାଙ୍କୁ ମଧ୍ୟ ଖାଦ୍ୟ ପୁଡ଼ିଆ ଯୋଗାଇ ଦିଆଯାଉଛି। ଏବଂ CPIM ପକ୍ଷରୁ କୁହାଯାଇଛି ଯେ ଯେତେ ଦିନ ଯାଏଁ ଏମିତି ଚାଲିବ, ଯେତେ ଦିନ ଯାଏଁ ଶ୍ରମିକମାନେ ହୁଅନ୍ତୁ ବା ଅନ୍ୟ ପ୍ରବାସୀ ଲୋକମାନେ ହୁଅନ୍ତୁ, ଯେତେ ଦିନ ଯାଏଁ ସେମାନେ ଘରକୁ ଫେରୁଥିବେ ସେତେ ଦିନ ଯାଏଁ ଏ ସେବାଟି ଯୋଗାଇ ଦିଆଯିବ। ଏବଂ ପ୍ରାୟ ସକାଳୁ ଯଦି କହିବେ ସକାଳ 6 ହିଁ ସନ୍ଧ୍ୟା 6 ଯାଏଁ ଏପରି ଭାବରେ ସେବା କରାଯାଉଛି, ଏବଂ ଆଗାମୀ 7 ଧରି ମଧ୍ୟ ଏ ସେବା କାର୍ଯ୍ୟ ଯୋଗାଇ ଦିଆଯିବ। ଏବଂ ଯେହେତୁ ଦେଶ ତମାମର ଶ୍ରମିକମାନେ ହୁଅନ୍ତୁ ବା ପ୍ରବାସୀ ଲୋକ ହୁଅନ୍ତୁ, ସମସ୍ତେ ନିଜ ନିଜ ଘରକୁ ଫେରୁଛନ୍ତି, ତେଣୁ ଘରୁ ଫେରିଲା ବେଳକୁ ସେମାନଙ୍କୁ ରାସ୍ତାରେ ବିଭିନ୍ନ ପ୍ରକାର ଖାଇବା ପିଇବାର ଅସୁବିଧା ମଧ୍ୟ ରହୁଛି, ଯାହାକୁ ନଜର ରଖି ଏପରି ଭାବରେ ସେବା ଯୋଗାଇ ଦିଆଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ପ୍ରବାସୀ ରହିଛନ୍ତି ସେମାନେ ଏଇ ଯେଉଁ ବସ୍ଟି ଲାଗିଛି ଏମାନେ ଗୁଜୁରାଟରୁ ଏବେ ଫେରୁଛନ୍ତି, ଯେଉଁମାନେ କି ୱେଷ୍ଟବେଙ୍ଗଲ ହେଉ, ବିହାର ହେଉ, ଝାଡ଼ଖଣ୍ଡ ହେଉ, ଏସବୁ ସ୍ଥାନକୁ ଯିବେ। ତେଣୁ ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି ବସ୍ରେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଏବଂ ଯେହେତୁ ଦୂର ଦୂରାନ୍ତରୁ ସେମାନେ ଆସୁଛନ୍ତି, ତେଣୁକରି ଏହା ଏକ ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ରାଉରକେଲା ସହରରେ ଏହା ଆରମ୍ଭ ହୋଇଛି। ଏବଂ ଦେଖିପାରୁଛନ୍ତି ୟା ପଛରେ ଆଉ 2 ବସ୍ ମଧ୍ୟ ଆସି ପହଞ୍ଚିଛି, ଦେଖିପାରୁଛନ୍ତି ଆଉ 2 ବସ୍ ମଧ୍ୟ ଆସି ପହଞ୍ଚିଛି, 2 ବସ୍ ଏବେ ଯାଇଛି, ଆଉ 2 ବସ୍ ଆସି ପହଞ୍ଚିଛି। ତେଣୁ ଏହା ନିଶ୍ଚିତ ରୂପରେ ଏହା ଏକ ସେବା ଯୋଗାଇ ଦିଆଯାଉଛି, ଏବଂ ସମସ୍ତେ ଯେତେ ବି ଅଛନ୍ତି ସମସ୍ତଙ୍କୁ CPIM ପକ୍ଷରୁ ଏ ସେବା ଯୋଗାଇ ଦିଆଯାଉଛି।